ଆଜିର ଅନୁଚିନ୍ତା। 1. ସକାଳୁ ଉଠି ନିଜର 2 ହାତର ପାପୁଲି ଦେଖନ୍ତୁ। 2. ଶୋଇବା ପୂର୍ବରୁ ରୋଷେଇ ଘର ସଫା ରଖନ୍ତୁ। 3. ଶନିବାର ଦିନ ଜୋତା ବା ଚପଲ କିଣନ୍ତୁ ନାହିଁ। 4. ରାତି ସମୟରେ ଘରେ କର୍ପୂର ଜଳାନ୍ତୁ। 5. ତୁଳସୀ ଚଉରା ମୁଣେ ସନ୍ଧ୍ୟାରେ ଘିଅ ଦୀପ ଜଳାନ୍ତୁ। 5. ଗାଈଙ୍କୁ ଅଟାରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। 6. ଶନିବାର ଦିନ କୁକୁରଙ୍କୁ ଘିଅ ଲଗାଇ ରୁଟି ଖାଇବାକୁ ଦିଅନ୍ତୁ। 7. କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। 8. ଅଳ୍ପରେ ଯେ ସନ୍ତୁଷ୍ଟ ହୋଇପାରିଲା ସେ ହିଁ ସଂସାରର ଶ୍ରେଷ୍ଠ ଧନୀ, କାରଣ ସନ୍ତୋଷ ହିଁ ପ୍ରକୃତ ସମ୍ପଦ। 9. ନିଜର ଦୋଷ ଦେଖିପାରୁନଥିବା ବ୍ୟକ୍ତିକୁ କେହି ହେଲେ ବଦଳାଇ ପାରିବେ ନାହିଁ। 10. ଆପଣଙ୍କ ଦୋକାନ ଦୁଆର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। 11. ନିଜର ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ଭିନ୍ନ ପଥ ଦେଖାଇଥାଏ। 12. କେଶରେ ଧଳା ପିଆଜ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ। 13. ସକାଳୁ ଖାଲି ପେଟରେ 2 ଗିଲାସ ଉଷୁମ ପାଣି ପିଅନ୍ତୁ। 14. ପର୍ସରେ ଯେକୌଣସି ପୁରୁଣା ବିଲ୍ ବା ପୁରୁଣା ଚିଠା ରଖନ୍ତୁ ନାହିଁ। 15. ଜୀବନରେ ଅନ୍ଧାରକୁ କେବେ ଡରିବ ନାହିଁ, କାହିଁକି ନା ତାରା ଅନ୍ଧାରରେ ହିଁ ଚମକିଥାଏ।